So hello guys, welcome to my YouTube channel Advait Pratek Lifestyle. So guys, ଆପଣ ମାନଙ୍କ ଆଡେ କେମିତି ପାଗ ଥିବ ତ ମୁଁ ଜାଣିନି, କିନ୍ତୁ ଆମ ଆଡେ ବର୍ଷା ହେଇଛି। ବର୍ଷାରେ ପୁରା ଗାଁ ଗୋଟାକ ଭାସି ଯାଇଛି। ଆପଣ ବି ଦେଖିପାରୁଥିବେ କେମିତି ଗାଁ ଟା ଆମର ଭାସୁଛି। ତ ଦେଖନ୍ତୁ ପାଣିମୟ, ଖାଲି ପାଣି ପାଣି ମାନେ ପାଣି ଖାଲି ଭାସୁଛି। ତ ଆଉ କଣ କରିବା, ମୋ ମାମୁଁ ବି ଏଠି ଯାଇକି ଖେଳୁଛନ୍ତି। ତ ଏବେ ମୁଁ ଯାଉଛି, ଯିବି ଅନୁଗୁଳ। ମୋ ସାଙ୍ଗ କଣ କହିଥିଲା, ଗୋଟେ ଫର୍ମାଲି ଡ୍ରେସ୍ ଆଣିଦବ। ଆରେ ଫର୍ମାଲି ଡ୍ରେସ୍ କଣ ବେ, ଏଇଟା ତ ଜିନ୍ସ ପ୍ୟାଣ୍ଟଟା ପିନ୍ଧିବୁ, ହ୍ୱାଇଟ୍ ସାର୍ଟଟା ପିନ୍ଧିବୁ, ତାପରେ ଏଠୁ ଯିବୁ ଅଫିସ୍ କି। କଣ ସେ କହିବେ କି, ଏମିତି କଣ ପଚାରିବେ ଯେ ଫର୍ମାଲି ଡ୍ରେସ୍ ଆଣିଦବ। ଆରେ ହ୍ୱାଟ୍ ଇଜ ଦ ମିନିଂ ଅଫ୍ ଫର୍ମାଲ? ଆମେ ହେଲୁ ଫର୍ମାଲ। ଆମ ଚାଲି ଚଳନ ଦେଖିକି ଆମକୁ ଲୋକ ଖରାପ ଭାବିବେ, କିନ୍ତୁ ଆମ ହୃଦୟରୁ ଫର୍ମାଲ, ନାଇଁ କି ଭାଇମାନେ? ତ ଛାଡ଼। ତ ଭାଇମାନେ, ମୁଁ ଏନେ ଫାଷ୍ଟ ଯିବି ବଡ଼କେଜ ଯାଏଁ ଭାବୁଛି। ତାପରେ ବଡ଼କେଜ ଯାଏଁ ଆସିଲା ପରେ ଅନୁଗୁଳ ଯିବି। ମୋ ସାଙ୍ଗ ଯାହା କହିଛି ତା ପାଇଁ ଧରିକି ଆସିବି, ନହେଲେ ସେ ରାଗିଯିବ। ତ ମୁଁ ଏବେ ଡେଜାନ ଡ୍ୟାମ୍ ହେଇକି ଯାଉଛି। ମେଘ ପୁରା ପ୍ରଚୁର। ଆରେ ଇଏ କଣ ଏଠି ଗୋଟେ ସାଉଣ୍ଡ ଫାଉଣ୍ଡ ବଜେଇଲା ନେ? ଓହୋ, ଏଠି ତାହେଲେ ତ କଣ କାହା ବାହାଘର ଅଛି, କେଜାଣି ଏଠି କାହା ବାହାଘର ଥିବ ଆଉ। କିନ୍ତୁ ଭଲ ବଜଉଛି, ଦୁଁ ଦୁଁ କରିକି ବାଜୁଛି। ତ ମୁଁ ବଡ଼କେଜ ଯାଏଁ କାମ ସାରି ଦେଇକି ଆସିଛି ଭାରି। ଏବେ ମୁଁ ଯିବି ଅନୁଗୁଳ ଯିବି। ସାଙ୍ଗ କହିଥିଲା ତା ପାଇଁ କଣ ଫର୍ମାଲ ଡ୍ରେସ୍ ଆଣିବା ପାଇଁ, ଯାଉଛି ତା ପାଇଁ ଧରିକି ଆସିବି, ନହେଲେ ସେ ବିନା କାରଣରେ ଲାଗିବ। ତ ଯାଉ ଯାଉ ବାଟରେ ଟିକେ ଭଲ ଲାଗିଲା। ଆକାଶର ମେଘ ମିଶା ବାଦଲକୁ ଆଉ ପାହାଡ଼ ଭଳିଆ ଜାଗା ମୋତେ ଟିକେ ପସନ୍ଦ ଲାଗେ। ତ ସେଥିପାଇଁ ସୁଟ୍ କରିଦେଲି। ମୁଁ କହିଲି ବି ନାଇଁ, ମୋ ୟୁଟ୍ୟୁବର୍ସ ଭାଇମାନେ ବି ଦେଖନ୍ତୁ, କାହିଁକିନା ମୁଁ ଯେଉଁ ଖୁସିଟା ଅନୁଭବ କରିଛି ସେଟା ଆପଣମାନେ ବି ଅନୁଭବ କରନ୍ତୁ। ତ ଏଇ ଖୁସି ଅନୁଭବ କରୁ କରୁ ମୋର ଛୋଟିଆ ଆକ୍ସିଡେଣ୍ଟଟେ ହେଇଗଲା। ଛାଡ଼, କ'ଣ କରିବା। ଆଉ ଅନ୍ୟମନସ୍କ ହେଇ ଗାଡ଼ି ଚଲେଇଲେ ତ ଏଇ ଅସୁବିଧା ହୁଏ ଆଉ। ତ ଏବେ ମୁଁ ପହଞ୍ଚି ଯାଇଛି ଅନୁଗୁଳରେ। ଆଉ ମୁଁ ଲିକୁନକୁ ଡାକିଛି, ଲିକୁନ ଆସିଲେ ଯିବୁ ଏକା ବେଳେ ବୋଲି। ସେ କହିଲା ମୁଁ ଯାଉଛି ସାଙ୍ଗେ ସାଙ୍ଗେ। ଆସିଗଲା ବୋଧେ। ହଁ ତ ଆଉ ବୋପା ମା, ଦାସ ବାବୁ ତ। ଆଉ ଦେହ ପା ଭଲ? ହଁ ସେଇଭଳି ଆଉ। ତମେ ତ ଭିଡ଼ିଓ ଫିଡ଼ିଓ କରିଲନି ଆଉ। ହଉ ଚାଲ ଯିବା, ରାଜାଙ୍କୁ ମୁଣ୍ଡିଆ ମାରିଦେବା ଏଇଠି। ତ ଏବେ ବାହାରି ପଡ଼ିଲୁ ବଜାରକୁ। ବଜାର V2 ପାଖକୁ ଯିବୁ। V2 ମାନେ ଭେରାଇଟି ଆଣ୍ଡ ଭ୍ୟାଲୁ। ତ ଆରେ ଏଇଟା କ'ଣ? ଏଠୁ ଚଲା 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 ଚଲା, ସବୁ ପୋଲିସ ଆଇବ ବେ, ଧରି ପକେଇବ। ଶଳା ଏଇଠି ତ ଜେଲଟା ଅଛି, ସାଙ୍ଗେ ସାଙ୍ଗେ ପୁରେଇ ଦେବ। ଚଲା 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 ଚଲା, ଜଲ୍ଦି ଚଲା ଜଲ୍ଦି ଚଲା। ଓହୋ ଶାନ୍ତି। ନହେଲେ ହେଲମେଟ୍ ପିନ୍ଧୁନୁ, କିଛି ନାହିଁ, ସାଙ୍ଗେ ସାଙ୍ଗେ ଭିତରେ ପୁରେଇ ଦେବ। ହଉ ଚାଲ ଆମେ ଯିବା ଏବେ ବଜାରକୁ। ବଜାରଟା ଜଷ୍ଟ କମ୍ ବାଟ, ବହୁତ କମ୍ ବାଟ। କାହିଁକିନା ଏଇ ବସଷ୍ଟାଣ୍ଡଠୁ, ଏଇଟା ଓଲ୍ଡ ବସଷ୍ଟାଣ୍ଡଠୁ ହାଫ୍ କିଲୋମିଟର ବଜାରଟା। ତ ବଜାରଟା ଏଇଠୁ ଷ୍ଟାର୍ଟ ହୋଇଯାଇଛି। ଆଉ ବହୁତ ଏଇଟା ହେଲା ମେଡ଼ିକାଲ ଭିତରେ, ଅନୁଗୁଳ ମେଡ଼ିକାଲ ଅଛି। ଯେଉଁଟାକି ବହୁତ ବଡ଼ ମେଡ଼ିକାଲଟେ। ଅନୁଗୁଳ ତ କାହିଁକିନା ମିଡ଼ିଲରେ ରହୁଛି ନା, ସଦରରେ ଯାଉଛି, ତ ସେଥିପାଇଁ ବହୁତ ବଡ଼ ହୋଇଯାଇଛି। ତ ଧୀରେ ଧୀରେ ଆମ ଗାଡ଼ି ଗଡ଼ି ଚାଲିଛି, ରାସ୍ତା ପଛକୁ ପଛ ଚାଲିଛି। ଆରେ ଇଏ କ'ଣ, ଆମ ଗାଁରୁ ଦିଟା ଆସିକି ଏଠି ଅଛନ୍ତି। ହେ, ଆରେ କାଳିଆ ବଳିଆ ଏଠି କ'ଣ କହୁଛନ୍ତି? ପଚାର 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 ପଚାର। ତାକୁ ପଚାର ଲାଗୁ, ସେ କହୁଛନ୍ତି ଆମେ ମାଡ଼ ହେଇଯାଇଛୁ ଆଉ କ'ଣ। ହଉ ଚାଲ, ସେମାନେ ମାଡ଼ ହଉଥାଉଛୁ, ଆମ କ'ଣ ଯାଉଛି। ଆମେ ଆମର ଯିବା, ଭିଡ଼ିଓ ଫିଡ଼ିଓ କରିବା ନା ଆଉ। ଆମେ ଆମର ସପିଂ ଫପିଂ କରିବା, ତାପଟୁ ଯିବା ନା ଆଉ। ଆଉ କାଳିଆ ବଳିଆ ପଛରେ ପଡ଼ିଲେ ଆମେ ଆଉ କ'ଣ କରିବା? ସେମାନେ ତାକୁ ଯିବେନି ଘରକୁ, ତାକୁ ସାହୁ ଅନେଇଥିବ, ନାଇଁ କି? ହଉ ଛାଡ଼, ଆମେ ଆମ ଯିବା। ଏଇ ଆସିଗଲା, କୁଆଡ଼େ ଗଲା କେଜାଣି V2ଟା? ମୁଁ ତ ଏଇଠି ଥିଲା ଦେଖିଥିଲି, ଆଗକୁ ଆହୁରି କ'ଣ ଅଛି। ହଉ ଚାଲନ୍ତୁ ଯିବା। ଆଗରେ ଆହୁରି କେତେ ବାଟ V2? ଓହୋ, ଆସିଗଲା। ଏଇଟା ତ ଆଉ, ଏଇଟା ହେଲା V2, ଭେରାଇଟି ଆଣ୍ଡ ଭ୍ୟାଲୁ, ନାଇଁ କି? ତ V2ର ପାର୍କିଂ ସାଇଟ୍ ଅଛି। ପାର୍କିଂରେ ଆମେ ଗାଡ଼ି ରଖିଦେବା। ପାର୍କିଂରେ ଗାଡ଼ି ରଖିକି ତାପରେ ଏଠୁ ବ୍ୟାଗ୍ ରଖିକି, ତାଙ୍କ ଥାକ ଅଛି, ବ୍ୟାଗରେ ଥାକରେ ରଖିକି ଯିବା ଏଠୁ। ମୁଁ ଟିକେ ପ୍ୟାଣ୍ଟ ସାଇଜ୍ କରିଦେଲି, କାହିଁକିନା ବର୍ଷା ହେଉଥିଲା ନା, ବର୍ଷାରେ ଭିଜି ଯାଇଥିଲି। ଟିକେ ଧୂଳି ଫୁଳି ଲାଗି ଯାଇଥିଲା, ଧୂଳି ଫୁଳି କରିଦେଲି, ସଜାଡ଼ି ଦେଲି। ମୋ ସାର୍ଟ ଫାର୍ଟ ଟିକେ ସାଇଜ୍ କରିଦେଲି, କାହିଁକିନା ଯେହେତୁ ସପିଂ ମଲ୍ ଯିବା, ଝିଅମାନେ ଥିବେ,
ଜାଣିପାରୁଥିବେ ତ ଆଉ ଏଇଟା ଦେଇ ଦେଇଛନ୍ତି ମୋତେ ଗୋଟେ ଟିକେଟଟେ, କାହିଁକିନା ବ୍ୟାଗଟା ନହେଲେ ଯିବ। ମୁଁ ଟିକେଟ ପାଇକି ଆସିଲା ବେଳକୁ ଦେଖିଲି ଯେ ଲିକୁନୁ ଆଉ ନାହିଁ। କୁଆଡ଼େ ଯାଇଛୁ? ଅନ ଦେଖିଲା ବେଳକୁ ସେ ଗୁପଚୁପ ଷ୍ଟଲ ପାଖରେ ଆଉ ଗୋଟେ କିଏ ତା ପାଖେ ଅଛି ତ। ଅନୁ ତ। ଆରେ ଲିକୁନୁ ଅନୁ କଣ ଏକାଠି? ଆରେ କୁଆଡ଼େ ଯାଇଥିଲ? କମେଣ୍ଟରେ କୁହ କଣ କରୁଛ? ଏ ଆଜି ତାହେଲେ ଗୁପଚୁପଟା ଅନୁ ଦବ ତାହେଲେ, ନାଇଁ କି? ହଉ ତମେ ଦିଅ, ଆମେ ଖାଇଦବୁ ଆଉ। ତ ଗୁପଚୁପ ଖାଇକି ଆସିଲୁ। ଆଉ ଅନୁ ଯାଇଥିଲା ତାଙ୍କ କ'ଣ କାମ ଥିଲା, ମଙ୍ଗଳମରେ ଯାଇଥିଲା, କାମ କରିକି ଆସିଲା। ଆଉ ଚାଲିଲୁ ସପିଂ କରିବା ପାଇଁ, ଦେଖିବା ଆରେ ସେ କାର୍ଟୁନଟା ନା କ'ଣ ଝିଅଟା। अरे पचारू अरे भाई मुझे मारो भाई, केते ड्रेस है ये माँ शला ड्रेस गुदाम घर एडा भल भल डिजाइन ड्रेस रखी केड़े बढ़िया लो माँ, मुई भी ए दू चार 5टा नहीं जीवी। ये माँ मते ना जनागुजी एहे कि लिखुनु कि कौन करूँ ଡ୍ରେସ୍ ଦେଖୁଛୁ? ଡ୍ରେସ୍ କ'ଣ ଦେଖୁଛୁ? ତୁ କୋଉ ନବୁ କି? ଖାଲି ସୁମନ ପାଇଁ ମୋ ପାଇଁ ନେବି ନା ଆଉ। ତୁ ଏନା ଦେଖେ ସୁମନ ପାଇଁ ଦେଖେ। ଏରା ସାର୍ଟଟା ଭଲନି। ଦେଖେ ଜଲ୍ଦି ଦେଖେ। ଯିବା ଜଲ୍ଦି ନା, ପୁଣି ହେଲେ ତୁ ଇଏ କରିବୁ ବୋଲେ ହବ କି? ଜଲ୍ଦି ବାଛ ଯିବା। ଖାଲି ଫର୍ମାଲ ଡ୍ରେସ୍ ରାଇପଟେ। ଏଇ ଭାଇ ଭଲ ତ? ଆଉ ଖାଲି ତମର ମୁଚୁକୁନ୍ଦା ହସ, ଆଉ କ'ଣ ଯାଉଛି? ଏଇ ହ୍ୱାଇଟ୍ ସାର୍ଟଟା ତା ପାଇଁ ବାଛିଦେଲୁ। ଲିକୁନୁ କହୁଛୁ ମୋ ଈଶ୍ୱରା ପକେଇଦେଲି ରେ ସାର୍ଟଟା। କ'ଣ କିଛି କହିବେନି କି ରେ? କିଛି କହିବେନି କି? ରଖିଦିଏ ମୁଇଁ ମୋର। ମାଲୋ ଯୋଉ ସାର୍ଟଟା ବାଛିଥିଲୁ, ହେଇ ସାର୍ଟଟା ନା ପକେଇଦେଲି ଯେ। ଦେଖି କ'ଣ ହେଇଛି ଦେଖା, ଖୁଲୁ ଟିକେ ଖୁଲୁ କ'ଣ ହେଇଛି ଦେଖା। ମା ସୁମନ ପାଟି, ମା ନାଲି ହେଇଯାଇଛି ଲୋ। ରଖିଦେ ହେଇଟା ଧୋଇକି ପଳାମ। ହେଟା ତୁ ଛଇକାନି ହେଇଟା ଧୋଇକି ଚାଲେ, ଆଉ ବାଛି ହବନି। ହେଇଟା ଭଲ ସାର୍ଟଟା। ତୁ ଆଉ ଏତେ କଥା କହନି ମ, ଚାଲେ ସିଧା। ମା ସୁମନ ଜାଣିଲେ ତ କଳି ଲାଗିବ ଆଉ। ଭାଇ କିରେ ତମେ ଏତେ କିଆଁ ଖୁଜି ହଉଛ? ତା ପାଇଁ ତ ସାର୍ଟଟା କିଣିଲା ନା, ବୁଢ଼ା ସାର୍ଟଟେ ତା ପାଇଁ ବାଛୁଛି ଯେ। ଚାଲ ବେ, ହେଟା ବୁଢ଼ା ସାର୍ଟଟେ ବାଛୁଛି। ଚାଲେ ତୁଇ ଚାଲୁ, ଯିବା ଉପରୁ ପ୍ୟାଣ୍ଟଟେ ବାଛିକିନା ଆଣିଦବା। ହେଠୁ ଆମେ ଘରକୁ ଯିବା ନା ଆଉ। ତୁ ଏଠି ଅନେଇକିନା ବଇଥିଲେ କେତେ ନା ଖୋଜୁଥିବୁ। ଅନା କୁଆଡ଼େ ଯାଇକି ଝିଅଟାକୁ ପଠେଇକିନା ହେଲାନି ଲୋ ମା। ଏ ଅନୁଟାକୁ ଆଉ ପାରି ହବନି। ଅନୁଟା ସହିତ ଆଉ ମୁଁ କୁଆଡ଼େ ଯିବିନି। କୁଆଡ଼େ ପଳଉଛି କ'ଣ ନାହିଁ କ'ଣ। ମା କେ ନାଲିଆ ଡବାଲା କିରା? ଏରା କମେଣ୍ଟରେ କହିବ ତ, ହେରା କି ଦାଦା ନାଲିଆ ଡବାଲା? ମା କେଡ଼େ ତ ଖାଲି ଛୋଟିଆ ଛୁଆ ଡ୍ରେସ୍। ନାଇଁ ରେ, ଏଇପଟେ ପ୍ୟାଣ୍ଟଟା ଅଛି ତାହେଲେ। ଆଉ ଭଲ ପ୍ୟାଣ୍ଟଟା ତ କିରେ? ହଁ ରେ, ଏଇଟା ଭଲ ପ୍ୟାଣ୍ଟଟା। ଏଇଟା ହଲଟେ ଧମ ତା ପାଇଁ। କି ଦେଖୁଛୁ ବୁଢ଼ା ପିନ୍ଧୁଛି? ବୁଢ଼ା ପିନ୍ଧି ଯଦି ଏରା ଧନି, ସେ ବାଳ ଫିଙ୍ଗି ଫୁଙ୍ଗା ଦବ ରେ ଭାଇ। ତା ସହିତ ମୁଇଁ ଲାଗିପାରିବିନି ଏତେ। ଆଉ ରେ ଭାଇ, ମୁଇଁ କେବେ ଆଇବିନି। କେବେ ତମ ସହିତ ମୁଇଁ ଆଉ ଆଇବିନି ରେ ଭାଇ। ଶଳା ତମେ ମତେ ବୁଲେଇ କେତେ ବୁଲଉଛ ବେ। ଆଉ ବୁଲି ହବନି। ଏଇଠୁ ଯୋଉଟା ହେଲେ ଗୋଟେ ବାଛ, ସିଧା ଯିବା। ଜଲ୍ଦି କର। ତ ଭାଇ ଆମେ ତ ଆମର ଡ୍ରେସ୍ ବାଛୁଛୁ। ଆଉ ଆମ ପାଇଁ ଏଠି ଭଲ ଡ୍ରେସ୍ ବି ମିଳିଯାଉଛି। ଆପଣମାନେ ବି ଦିନେ ଏଠିକି ଆସନ୍ତୁ। ଆଉ V2 ଅନୁଗୁଳର ବଜାର ଭିତରେ, ଯେଉଁଟାକି ଆମର ମାରୱାଡ଼ି ସଂଘ ଅଛି ତା ସାଇଡ଼ରେ। ଆପଣମାନେ ବି ଦିନେ ଆସନ୍ତୁ, ଆଉ ଏଠୁ ଡ୍ରେସ୍ କିଣିକି ନିଅନ୍ତୁ।
ଆପଣ ଆସନ୍ତୁ ଡ୍ରେସ୍ ଦେଖନ୍ତୁ ତାପରେ ସେଠୁ କିଣିକି ନେବେ। ବହୁତ ବଢ଼ିଆ ଡ୍ରେସ୍ ରହୁଛି ଏଠି। ଆଉ ପ୍ୟାଣ୍ଟର ବି ଭଲ କଲେକ୍ସନ୍ ରହୁଛି। ପ୍ୟାଣ୍ଟ ସାର୍ଟ ଆଣ୍ଡ ଟି ସାର୍ଟ ଦୁଇଟା ଯାକ ବହୁତ ବଢ଼ିଆ କଲେକ୍ସନ୍ ରଖୁଛନ୍ତି। ଆଉ ଆପଣ ବି ଆସନ୍ତୁ, ବହୁତ କମ୍ ରେଟ୍ରେ ବି ଏଠି ଦେଉଛନ୍ତି ଡ୍ରେସ୍। ବହୁତ ଭଲ ଡ୍ରେସ୍ ମଧ୍ୟ ବି ଅଛି। ଆପଣ ଦିନେ ଆସନ୍ତୁ, ଦେଖନ୍ତୁ ତାପରେ ସେଠୁ କିଣିବେ କି ନାହିଁ ତ ଆପଣଙ୍କ ପସନ୍ଦ। ଆଉ ମୁଁ କ'ଣ କହିବି ଯେ ଆପଣ କିଣିଦେବେ ନା କ'ଣ? ମୁଁ ସବୁବେଳେ ଭିଟୁରୁ ଡ୍ରେସ୍ ନିଏ। ତ ଦେଖନ୍ତୁ ଭଲ ପ୍ୟାଣ୍ଟ କଲେକ୍ସନ୍ ବି ରଖିଛନ୍ତି। ଖାସ କରି 30ରୁ 34 ପର୍ଯ୍ୟନ୍ତ ଭଲ ଡ୍ରେସ୍ ଅଛି। ଆଉ ତାଠୁ ଅଧିକ ହେଲେ ନାହିଁ, କାହିଁକି ନା ଓଭର ସାଇଜ୍ ଡ୍ରେସ୍ ବି ଏଠି ବହୁତ କମ୍ ମିଳେ। 36 ଯାକେ ପାଇବେ। 36 ପ୍ୟାଣ୍ଟ ସାର୍ଟ ବି ଅଛି 36 ସାଇଜ୍ର, ଯେଉଁଟା ଆମର ଡବଲ ଏକ୍ସେଲ୍ କୁହାଯାଏ। ବହୁତ ଭଲ ଡ୍ରେସ୍ ବି ଏଠି ରହୁଛି। ଲିକୁନ ତ ଖାଲି ତା ପାଇଁ ବାଛିଲା। ହଉ, ଏଇ ଦୁଇଟା ବାଛିଦେଲୁ ସୁମନ ପାଇଁ। ଆଉ ଏଇ ନାଲି ବକ୍ସଟା କ'ଣ ମୋତେ ଟିକେ କମେଣ୍ଟରେ କହିବେ ତ। ସେ କମେଣ୍ଟରେ ଟିକେ ବର୍ଷା କରିଦେଉନାହାନ୍ତି, ବର୍ଷା କରିଦିଅନ୍ତୁ। ତ ଏବେ ସପିଂ ସାରିକି ଆସିଲୁ। ଆଉ କ'ଣ କରିବା ହେଇକି ଲିକୁନ କହିଲା ତୁ ମୋତେ ଛାଡ଼ିଦେ ବସଷ୍ଟାଣ୍ଡରେ। ଆଉ ମୁଁ ପଳାଏ। V2କୁ ବିଦାୟ ଦେଇଦେଲୁ। ମୁଁ ଭାବୁଛି ଯାଇକି ଲିକୁନକୁ ଛାଡ଼ିଦେବି, କିନ୍ତୁ ଚା ଟିକେ ପିଇବା ଆଗ। ଚା ଟିକେ ପିଇଲୁ, ଦୁଇ ଜଣ ଯାକ ମିଶିକି ଚା ଟିକେ ପିଇଲୁ। ଆଉ ଏକାଠି ଟିକେ ବସିକି ଗୁଲି ଗପ ଟିକେ ମାରିଲୁ। କ'ଣ କରିବା, ଏଇ ତ ଆମ ସାଙ୍ଗସାଥି କହିବା ଆଉ। ତାପରଠୁ ମୋ ଆଈ କହିଲା ମୋତେ ଜ୍ୱର ପ୍ରବଳ। ମାମୁଁ କହିଲା ଆସିକି ତାକୁ ଟିକେ ଦୀପକ ନାୟକ ଡକ୍ଟରଙ୍କ ପାଖରେ ଟିକେ ଦେଖେଇ ଦେବ ତ। ମୁଁ କହିଲି ହଉ ଚାଲ, ଦେଖେଇ ଦୁଖା ସାରିକି ତ ବର୍ଷା ଛାଡ଼ି ଯାଇଥିଲା। ମୁଁ ଆସିଲି ଭାରି ଘରକୁ। ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।